ପାଖେଇ ଆସୁଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। କଟକର ଦଶହରା ପୁରା ରାଜ୍ୟରେ ପ୍ରସିଦ୍ଧ। ତେବେ ମାଙ୍କ ମୁର୍ଣ୍ଣେ ମୂର୍ତ୍ତି ଉଚ୍ଚତା ଓ ପ୍ରସଙ୍ଗକୁ ନେଇ ଜୋର ଧରିଲାଣି ରାଜନୀତି। ଏ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବା ସହ କଟକ ବନ୍ଦ ଡାକରା ଦେଇଛି ବିଜେପି। ପୂର୍ବ ଭଳି ଭବ୍ୟ ପୂଜା ଆୟୋଜନ ହେବ ବୋଲି ଦାବି କରିଛି ଦଳ। ତେବେ ଭସାଣ ସମୟରେ ଗାଇଡଲାଇନ୍ ପାଳନ ହେବ ବୋଲି କହିଛି ବିଜେପି। ଅନ୍ୟପଟେ ଗୃହରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ସେ କହିଛନ୍ତି କଟକ ସହର ହେଉଛି ହଜାରେ ବର୍ଷର ସହର। କୋଭିଡ ଗାଇଡଲାଇନ୍ ଆଳରେ ମୂର୍ତ୍ତିକୁ ଛୋଟ କରି ଧର୍ମୀୟ ଭାବନାକୁ କୁଠାରଘାତ କରିଛନ୍ତି ସରକାର। କଟକ ସହର ସାରା ପୁନା ବୟାବ ମୃଣ୍ମୟୀ ମୃତ୍ୟୁ ହେଉ ଓ ପରଦା ହଟାଯାଉ, ଏନେଇ ବାଚସ୍ପତିଙ୍କ ରୁଲିଂ ଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଆମର ଦାବି ଥିଲା କି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଯେଉଁ ପରମ୍ପରାରେ ପୂଜା ହେଉଥିଲା ସେହି ପରମ୍ପରାରେ କଟକରେ ଦଶହରା ପୂଜା ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ପରମ୍ପରା ବଜାୟ ରଖିବା ପାଇଁ, ଯେହେତୁ କୋଭିଡ କଟକଣା ବର୍ତ୍ତମାନ କୋହଳ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଦାବି କରୁଛୁ ଯେ ମୂର୍ତ୍ତିକୁ ଆଉ 4 ଫୁଟ ଉଚ୍ଚତା ରଖି ସମ୍ପୂର୍ଣ୍ଣ କରାଯାଉ ଏବଂ ପର୍ଦା ହଟେଇକି ପୂଜା କରିବା ପାଇଁ କୋଭିଡ ଗାଇଡଲାଇନରେ ଲୋକଙ୍କୁ ପାଇଁ ନୂଆ ନିୟମ କାନୁନ ଲାଗୁ କରନ୍ତୁ। ଏ ଉଦ୍ଭଟ ଚିନ୍ତାଧାରା ସରକାରଙ୍କର, ମୂର୍ତ୍ତି 4 ଫୁଟ ହେଲେ କରୋନା ହେବ ନାହିଁ, ଭବ୍ୟ ମୂର୍ତ୍ତି ହେଲେ କରୋନା ହେବ, ଇଏ ହେଉଛି ସରକାରଙ୍କର ଅଦ୍ଭୁତ ଚିନ୍ତାଧାରା। ତେଣୁ ଏଥିରେ ସମସ୍ତଙ୍କ ମନରେ ସେଇ ଟିକିଏ ଦୁଃଖ ଅଛି ଯେ ସରକାର ଏକଥା ବୁଝୁନାହାନ୍ତି, ତେଣୁ ଭବ୍ୟ ମୂର୍ତ୍ତି କରିବା ପାଇଁ ସରକାର ସୁଯୋଗ ଦିଅନ୍ତୁ, ଯେପରି ବିଗତ ଦିନରେ ହେଇଆସୁଛି ସେପରି ଦିଅନ୍ତୁ। କୋଭିଡ-19 କମିଗଲାଣି, ମୂର୍ତ୍ତି କରିବାକୁ ଦିଅ, ଡେକୋରେସନ୍ କରିବାକୁ ଦିଅ, ଯେଉଁଠି ରୂପା ସୁନା ମୃତ ମେଢ଼ ଚାଲିଛି ଚଲାଅ, ନାଚ ଗୀତ ଚାଲୁ, ଲୋକମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ପୂଜା କରନ୍ତୁ, କାମରେ ଲାଗି ଯାଆନ୍ତୁ, ଛାତ୍ରମାନେ ପଢ଼ନ୍ତୁ, ବ୍ୟବସାୟୀମାନେ ଚାଷ ବ୍ୟବସାୟରେ ମାତନ୍ତୁ, ଚାଷୀ ଚାଷରେ ମାତନ୍ତୁ, ଫ୍ରି କରିଦିଅ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। କଟକ ହେଉଛି ସଂସ୍କୃତି ଓ ପରମ୍ପରାର ସହର। ଦୁର୍ଗା ପୂଜା ରହିଥାଏ ସ୍ୱତନ୍ତ୍ର ପରମ୍ପରା। ମୂର୍ତ୍ତି ଗଢ଼ାଠାରୁ ମାଆଙ୍କ ପୂଜା ଯାଏ କାହିଁ କେଉଁ କାଳରୁ ଗୋଟିଏ ଢଙ୍ଗରେ ପ୍ରସ୍ତୁତ ହୋଇଆସୁଛି ମାଆଙ୍କ ମୂର୍ତ୍ତି। ଏପରି ପରିସ୍ଥିତିରେ ମାଆଙ୍କ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା କରିଲେ ତା ସଠିକ୍ ଭାବେ ହେବ ନାହିଁ ବୋଲି ପୂର୍ବରୁ ଅନେକ ପୂଜା କମିଟି ଓ ଶାନ୍ତି କମିଟି ଯୁକ୍ତି ରଖିଥିଲେ। ଏନେଇ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ଦୁର୍ଗା ପୂଜାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଯାହା ନିୟମ କରାଯାଇଛି ସାରା ଓଡ଼ିଶା ପାଇଁ କରାଯାଇଛି, କେବଳ କଟକ ପାଇଁ ଗୋଟେ ଅଲଗା ନିୟମ ହୋଇପାରିବ ନାହିଁ ବୋଲି ମୁଁ କହିଛି, କିନ୍ତୁ ତା ସହିତ ମଧ୍ୟ ଆମେ ଅନୁରୋଧ ରଖିବୁ ରାଜ୍ୟ ସରକାରକୁ, ଏବଂ ସଭାପତି ହିସାବରେ ପ୍ରଭାତ ତ୍ରିପାଠୀ ମଧ୍ୟ ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଛନ୍ତି କି କଟକରେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ଏବଂ ପର୍ଦା ଖୋଲା ରହୁ। ନନ୍ଦ ଉତ୍ସବଠାରୁ ମାଆଙ୍କ ମୂର୍ତ୍ତି ପାଇଁ ମାଟି ଉଠା କାର୍ଯ୍ୟ ସରିଥିବା ବେଳେ ମୂର୍ତ୍ତି ଉଚ୍ଚତା ଦ୍ୱନ୍ଦ୍ୱ ପାଇଁ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି। କଟକର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।